ଆଜି ଥିଲା ଗୋଷ୍ଠୀ ମା ମେମ୍ବର ମାନଙ୍କର। ନାନୀ ଆସି ଡାକିଲା କ୍ଷଣେ ଆମେ ସମସ୍ତେ ଯାଇ ଦେଖେ ତ ଅଳ୍ପ କେତେ ଜଣ। ଦିଦି କହିଲେ, "କ'ଣ ଏତିକି ଲୋକରେ ଆମେ ଅନ୍ୟମାନଙ୍କୁ ଡାକୁଛ କି ନାହିଁ? ଅନ୍ୟମାନେ କାହିଁକି?" ଦିଦି ବାହାରି ଯାଇଥିଲେ ଅନ୍ୟମାନଙ୍କୁ ଘରୁ ଡାକିକି ଆଣିବା ପାଇଁ। ଆମେ ମା ପିଲା ମାନେ କୌଣସି ଗୋଷ୍ଠୀକି ଆସୁନା, ତାହେଲେ ଘରର ଅନୁମତି ନେଇକି ଆସୁ। କହନ୍ତି, "କାହିଁକି ଯାଉଛ? କ'ଣ ପାଇଁ ଯାଉଛ?" ଲୋନ ନଗଲେ ହେବନି। ଏମାନେ ଏତେ କ୍ୱେଶ୍ଚନ କରନ୍ତିନି। ଯେତେବେଳେ ମିଟିଂ ଆସିବ, ଲୋନ ମାଧ୍ୟମରେ ସମସ୍ତେ ଚାଳ ଘରରୁ କୋଠା ଘରକୁ ଡେଭଲପ ଜାଣିଛନ୍ତି। ସାଙ୍ଗମାନେ, ମୋ ପିଲା, ମୋ ବୋଉ ଯେତେବେଳେ ପ୍ରଥମ କିସ୍ତି ଆଣିଥିଲା ବେଳେ 10,000 ଟଙ୍କା ମିଳିଥିଲା। ସେଇ 10,000 ଟଙ୍କାରେ ସିଏ ଆମ ବାଡ଼ିରେ ଗୋଟେ ଟ୍ୟୁବୱେଲ୍ କରିଦେଇଥିଲା। ଆମେ ପାଣି ପାଇଁ ବହୁତ ହଇରାଣ। ମିଟର କି 400 ମିଟର ଯାଇ ଆମେ ପାଣି ଆଣୁ। ଆଉ ସେଇ ଟ୍ୟୁବୱେଲ୍ ଯଦି କେବେ ଖରାପ ହେଇଯାଏ, ଆହୁରି ଦୂରକୁ ଯିବାକୁ ପଡ଼େ। ହେଲେ ସେଇ ଟ୍ୟୁବୱେଲ୍ ହେଲା ପରେ ଆମକୁ ସରଗର ଚାନ୍ଦ ମିଳିଲା ପରି ଲାଗିଲା। ଆମ ଖୁସି ତ କହିଲେ ନ ସରେ। ମିଟିଂ ସରିଲା ପରେ ଘରକୁ ଆସିଲା ବେଳକୁ ଆମ ନଣନ୍ଦ ଜୋର କରି ବାରମ୍ବାର ଡାକିବା ଦ୍ୱାରା ତାଙ୍କ କଥା କାଟି ନ ପାରି ଆମେ ତାଙ୍କ ଘରେ ଯାଇକି କୋଟି ଓଡ଼ିଆଙ୍କ ମୌଡ଼ମଣି ଥିବାରୁ ଆମର ତ ରୋଷେଇବାସ ନଥିଲା, ଆଉ ଢେର ସାରା ଆଇଟମ୍ ନେଇ ଆମେ ଖାଇ ଦେଇଥିଲୁ। ରହିଲି, ଜୟ ରାଧେ ରାଧେ।